ମନ୍ କି ବାତ୍ରେ ରାଉରକେଲାର ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀ ସାହୁଙ୍କୁ ପ୍ରଶଂସା କଲେ ମୋଦି। ସଫ୍ଟ ଷ୍ଟୋନ୍ରେ ପଟ୍ଟଚିତ୍ର ପାଇଁ ପ୍ରଶଂସା କରିବା ସହ ଉଜ୍ଜଳ ଭବିଷ୍ୟତ କାମନା। ଲାଲକିଲ୍ଲାରେ ତ୍ରିରଙ୍ଗାର ଅପମାନକୁ ନେଇ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ, ଏସ୍ଓଜି ଯବାନ ଓ ନକ୍ସଲଙ୍କୁ ଗୁଳି ବିନିମୟରେ ଜଣେ ମାଓବାଦୀ ନିହତ। ସେପଟେ କନ୍ଧମାଳ ଗୁମୁରେ ଦୁଇ ଜଣଙ୍କୁ ଉଠାଇ ନେଲେ ନକ୍ସଲ, ଜଣକୁ ଛାଡ଼ିଲେ। ଗଞ୍ଜାମରେ ବାଘ ମୃତ୍ୟୁ ଘଟଣା, ଛଅ ଜଣଙ୍କୁ ଗିରଫ କଲା ବନ ବିଭାଗ। ବାରହା ପାଇଁ ବିଛାଯାଇଥିବା ଫାଶରେ ପଡ଼ିଥିଲା ବାଘ, ଗିରଫଙ୍କ ମଧ୍ୟରେ ନାହାନ୍ତି କୌଣସି ବନ କର୍ମଚାରୀ। ଠାକୁରଙ୍କୁ ବି ଛାଡ଼ିଲେନି, ଲୁଟି ନେଲେ 1300 ଖ୍ରୀଷ୍ଟାବ୍ଦର ଅଷ୍ଟଧାତୁ ମୂର୍ତ୍ତି। ପିପିଲି କାକୁଡ଼ିଆ ଗ୍ରାମର ପ୍ରଭୁ ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିରରୁ ଚୋରି, ଉଠାଇ ନେଲେ ରାଧା, କୃଷ୍ଣ, ଲକ୍ଷ୍ମୀ ଓ ନାରାୟଣଙ୍କ ମୂର୍ତ୍ତି। ସୁନ୍ଦରଗଡ଼ ବିମଲାଗଡ଼ରେ ଯୁବ ଇଞ୍ଜିନିୟର ନିଖୋଜ, ଏନ୍ଏଚ୍ 215 ରାସ୍ତା କାର୍ଯ୍ୟରେ ନିୟୋଜିତ ଥିଲେ ପଶ୍ଚିମବଙ୍ଗର ସୋହେଲ ରଣା। ଅଭିଯୋଗ ପରେ କେ ବଲାଙ୍ଗ ପୋଲିସର ଅନୁସନ୍ଧାନ ଆରମ୍ଭ। ଗୁମର ଖୋଲିବ କି ଗେଷ୍ଟ ହାଉସ, ଫରେନ୍ସିକ୍ ଯାଞ୍ଚ ପରେ ସିଲ୍ ହେଲା ଝରାଫୁଲ ରହିଥିବା ରୁମ୍ ନମ୍ବର 201। ପୋଲିସ ହାତରେ ଆଉ ଏକ ସିସିଟିଭି ଫୁଟେଜ, ଫେବୃଆରୀ 1ରେ ରିମାଣ୍ଡ ଆବେଦନର ଶୁଣାଣି। ଏବଂ ରାଜଧାନୀରେ ଟୁର୍ ଦେ ଏକାମ୍ର ସାଇକ୍ଲୋଥୋନ୍ କାର୍ଯ୍ୟକ୍ରମ, ସାମିଲ ହେଲେ 50 ସାଇକ୍ଲିଷ୍ଟ। ସେପଟେ ପୁରୀରେ ସାଇକ୍ଲୋଥୋନ୍ର ଆୟୋଜନ, ଗୁଣ୍ଡିଚା ମନ୍ଦିରଠୁ ଟାଉନ୍ ହଲ୍ ଛକ ଯାଇ ସାଇକେଲରେ ଯାତ୍ରା।